नमस्कार नमस्कार आपण रामचंद्र नायक आज्ञा और फिलिपुन आज्ञा ओ मोला ओ तू जाने रोकवा तू कह बेली मते पाइछु हाय रोकवा किरा तू कपड़ा दैछु नबु ठीक टाइम रे नबु ना नै किरा कुकुर काट देला कि मुसा काट देला तोर छाता मुंडा प्रहार कोन होचे मो जवान टाइम रे तू मते चिनि रुकी बुझलु मु काडा बड़ा गुंडा थाल तू जानि नउ हाउ रोकवा आपण बसंतु एहेले सेई महान व्यक्ति टेलर मास्टर असुरेश्वर ठीक अच्छे आप राम बाबू कहले कौन रही अभियोग आज्ञा सर मो गत 24 तारीख मो बाहा घर थिला लास्ट मास 24 तारीख रे बाहा घर आज्ञा मो बाहा घर ड्रेस आ रिसेप्शन ड्रेस अच्छा मो देथिले अंकु बने बता देथिल आउ हां देथिल आउ ये कोन एमिति हो देले आपन टिके असुरेश्वर बाबू चुपचाप रहंतु रहिले आज्ञा बसंतु तापरे कोन लागे भाई को पुणा ड्रेस मो देथला कला जा बाहा हिजो माने आपण जो ड्रेस देथिले सिलाई करिया पई से ड्रेस रे से सिलाई करनांदी अलगा गोटे ड्रेस दे देले कहले बाहा ही पड़ो जा बाहा ही पड़ो मो ड्रेस ता मते दबा कथा ना निश्चिंत भाव रे कोन होला तापर कोन होला आपण तो ड्रेस आनिया पई गले कोन होला तापर मु कोन कहि माग्या मो ड्रेस को देखि के मो मुंडो कह हेगला आपण देखंतु निजे देखिले जानि परिबे हां आउ टिके टिके रुंतु कोन रहि छे से क्लिप दया करके प्ले करला हम देखिबा कोन रहि छे पंद्रह दिन गोटे खेलुची मो सा दोकान बंद कर देती अति गोटे निहाती गोटे फालतू लोकटा मो बाहर सियाड़े कौन कहमी कौन कह जुग है असुरेश्वर भाया लोक आसिक अखा काटिकी बेग सिले कर बेल तो है कौन करिया खाली भाग्य को निंदा व्यतीत ओ असुराबू ओ दुकानटा बंद कर दे कोन छोटे चलै छ अरे म बाघर म ड्रेसटा देलो मुजीबि आज म बाघर तुबा ड्रेस नै छु म नै दिली देतला दि माई छी कोन भाई नै नै दिल तो बा आज को माने एमिति करू छ से दिन कहला से दिन आ फेर दि दिन पर संध्या बळा एमि चलै छ फोर्सन नै नै छी ह र र र देखलो ये कहला मते ड्रेस दे दे छी कोन करू म बाघर आज हबो कि नै किछु कौन कर दुकान बंद कर दे घर आसिक बस मुझे ठक ठक करी क्या पाखे समय अच्छी कहल ओ असुराबू है देल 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 नहीं बापा दे दे ए असुराबू ये ड्रेस कार तोर ना मोर मुझे ये कपड़ा दे भाला कपड़ा दे कपड़ा दे तू दे हाँ ये कपड़ा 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 दिया मो अध्याय कथा ता करना सीधा यही कपड़ा धो बुझियो हे बंद कर कपड़ा धो चल चल सुनो असुराबू आज मो बागर हां नहले हां को कर था तुम हे अनैलु हे ए अनैलु तो कर्ण मुलिया भांगी देबी ए भगवान मु आश्चर्य होउछि जे आपण तांको तांको ड्रेस न देकी अलग गोटे पुराना ड्रेस धरे दोसंदी आपण टिके भाबी पारुनांदी सेमान होचंदे टोका लोक से गोटे यंग पिला जवान पिला जदि से गोटे आपणको आक्रमण कर दिए ताले आपणको अवस्था कोन हबो सर ए तो स्वास्थ्य अवस्था देखि छाडी देली आ से दिन बागर थिला नहले बुझली बुझली आपण बसंत हम तर समाधान करबा नै नै स्टुडियो भितर आगे रुओ तू से कोन कहला टेलर मास्टर हमर इज्जत पत्र नै नै आगे लागि नै कोन तो कौन कौन आपण कहयो जाउ छन मो टेलर हेलबेले मोर इज्जत बंद नै आज्ञा आपण मो बॉडी देखि ओ रुन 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 आज्ञा मो छठडा लोक को माटी कोडे वाला लोक मो जवान टाइम रे खालजे एते कह दे थांदा काई आपण कर बॉडी काई जवान टाइम रे थिला बॉडी थिला आज्ञा एबे नाही आपण जवान माने जेते बळे कोन थिला से कथा आपण एठी कहबे त छडा एई कथा को नै आपण रीतिमो दादागिरी भी करचोंदी हैं कोन दादागिरी कर टिके रुंतु दर्शक बंधु ये हूँ असुरेश्वर बाबू जहाँ यंग टाइम रे काले बहुत भल बॉडी नहीं सी एबे भी दादागिरी चलेगा जारी रखी लोक मान कौन मो टेलरिंग हूँ नंबर वन मोर कटिंग फिटिंग अति सुंदर मुझे बढ़िया कम कर मो पाक आस सिलई करने कि आकचुअल देखा से सब किसी ना क्या कौन की आज्ञा शुणु पैंतीस वर्ष ते आज्ञा मुझे तालीम नहीं अच्छा से जमाना
ଲୋକମାନେ ପ୍ୟାଣ୍ଟ ସାର୍ଟ କପଡ଼ା ଆଣୁଥିଲେ ଆମେ ସିଲେଇ କରୁଥିଲୁ, ବର୍ତ୍ତମାନ ତ ମଲ୍ ହେଇଗଲା ଯୁଗ, ଲୋକ ଗଲେ ପଇସା ପକେଇଲେ ଜିନିଷ ଆଣିଲେ ପିନ୍ଧିଦେଲେ, ତେଣୁ ଆଉ ଚାହିଦା ଟିକେ ନାହିଁ। ବହୁତ କାମ ଥିଲା ଯେ ବେକ ଜାଗାରେ ହାତ, ହାତ ଜାଗାରେ ପିଠି, ଏମିତି ଲୋକମାନଙ୍କୁ ଦେଲେ ପିନ୍ଧିବାକୁ। ତାପରେ କିଛି ଦୋକାନରେ ପଡ଼ିଛି ତାଙ୍କ କପଡ଼ା, ଓଃ କିଏ ମଳି ଜମିଗଲାଣି, ତାକୁ ମୂଷା ଅଧେ କାଟିଦେଲେ। ଅଶ୍ୱେଶ୍ୱର ବାବୁ, ଆପଣ ଯଦି ଏମିତି କରିବେ, କାହାର ହାତ ଜାଗାରେ ବେକ, ବେକ ଜାଗାରେ ହାତ, ଏମିତି ସିଲେଇ କରିଦେବେ, ସେ ଲୋକମାନେ ପିନ୍ଧିବେ କେମିତି? ମାନେ ଆପଣ ଏମିତି କେମିତି କରିପାରୁଛନ୍ତି ମୁଁ କିଛି ବୁଝିପାରୁନି। ନାଇଁ ନାଇଁ, କଥା କ'ଣ କି ଆଜ୍ଞା, କେତେଜଣ ଅର୍ଜେଣ୍ଟ ଗରାଖ ଅଛନ୍ତି, ଅର୍ଜେଣ୍ଟ ଗରାଖ ଯଦି ଆସିଲା କନା କାଠୁ କାଠୁ ଟିକେ ସର୍ଟେଜ ପଡ଼ିବ। ଆଚ୍ଛା, ୟା କପଡ଼ା କାହା କପଡ଼ା ଆଣି ଟିକେ ଜଡ଼ା ଜଡ଼ି କଲାବେଳକୁ ସେଇଠି ଟିକେ କେଉଁଠି ଗୋଳମାଳ ହେଇଯାଇଥିବ। ସାର୍, ତାଙ୍କର ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍? ଇଏ ଠିକ୍ ଟାଇମ୍ରେ ଜିନିଷ ଦିଅନ୍ତି ନାହିଁ। ନା, ତାଙ୍କ ପାଖକୁ ତ ଦୌଡ଼ୁଥିବ ଆଉ। ତାମାନେ ଇଏ ଠିକ୍ ଟାଇମ୍ରେ ଜିନିଷ ଦିଅନ୍ତିନି? ନା ସାର୍, ଆପଣ ନିଜେ ଦେଖିଲେ ନିଜେ ଜାଣିପାରିବେ। ହେଲା, କ'ଣ ରହିଛି ତାଙ୍କର ଯେଉଁ କ୍ଲିପ୍, ତାକୁ ଦୟାକରି ଟିକେ ପ୍ଲେ କଲେ ଆମେ ଦେଖିବା। ମଉସା ନମସ୍କାର। ନମସ୍କାର, କିଏ କହନ୍ତୁ? ମୁଁ ମକରା ପୁଅ, ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ମୋତେ ତିନି ଦିନ ହେଲା ଏ ଡାକୁଛ। ମୁଁ ଆଉଛି, ମୋ ଡ୍ରେସ୍ଟା ଦେଇଥିଲି ନେବି ବୋଲି, ତମେ କହୁଛ ଏବେ କିଏ? ତମେ ଚିହ୍ନିନ ମୋତେ? ମୋ ଡ୍ରେସ୍ଟା ଦେଇଥିଲି ନେବି। କଣ ଆଜି କାଲି, ଆଜି କାଲି ତମେ ଗୋଟେ କାମ କର ମଉସା, ତମେ ସେ ଡ୍ରେସ୍ଟା ରଖିଦିଅ, ମୁଁ ଫ୍ଲିପକାର୍ଟରୁ ମଗେଇ ପିନ୍ଧିଦେବି। ହେଲା, ମୁଁ ଯାଉଛି, ତମ ପାଖରୁ ଆଉ ଦିନେ କୋଉ ଦିନ ତମକୁ ଡ୍ରେସ୍ ସିଲେଇ କରିବା ପାଇଁ ଦେବି। କୁଆଡ଼ୁ କୁଆଡ଼ୁ ପଳି ଯାଉଛନ୍ତି, ହା, ମୁଣ୍ଡ ଗରମ କରିଦେଉଛନ୍ତି। ଓ ଅସୁର ବାବୁ, ମୋ ବାପାଙ୍କ ସାର୍ଟଟା ଦେଇଥିଲି ନେଲ। ତୋ ବାପାଙ୍କ ସାର୍ଟ? ହଁ। କଥା କ'ଣ କି, ମୁଁ ଟିକେ ମୋ ସାହିର ବାହାଘର ଥିଲା, ମୁଁ ଟିକେ 15 ଦିନ ଖଣ୍ଡେ ପଳେଇ ଯାଇଥିଲି ଶ୍ୱଶୁର ଘରକୁ, ଆଉ କରିପାରୁନି। ତୁ ଗୋଟେ କାମ କର, 4-5 ଦିନ ଛାଡ଼ିକି ଆ, ଆହୁରି 5-6 ଦିନ। ହଁ ସାର୍, ତମରି ପାଖରେ ତ ସବୁ ସିଲେଇ ବାଲେଇ ହୁଏ ଆଉ। ଆଚ୍ଛା, ଯାଉଛି ଆଉ, କ'ଣ କରିବି। ହଁ, କହିଲ କହିଲ, ଇଏ କହୁଛି ଦେ, ସିଏ କହୁଛି ଦେ, ଏ ନମ୍ବର ୱାନ୍ ଟେଲର ମାଷ୍ଟର ମୁଁ, ସେ ମୋତେ କ'ଣ ଭାବିଲେ, ମୁଁ କିଛି ଠଉରେଇ ପାରୁନି, ସେ କ'ଣ ବୋଲି ଭାବିଲେ। ଆରେ ବା, ଅସୁର ବାବୁ। ଆଜ୍ଞା, ଅସୁର ଅସୁର କୁହନ୍ତୁନି, ଭାରି କାନ ଖରାପ ଲାଗୁଛି, ଅସୁର ସ୍ୱର ବାବୁ ବୋଲି କୁହନ୍ତୁ। କିନ୍ତୁ କାମ ଗୁଡ଼ାକ ଆପଣଙ୍କର ପୁରା ଜାନୁଆର ପରିକା। କ'ଣ ଜାନୁଆର ପରିକା? କଥାଟା ହେଉଛି କ'ଣ କି ଆଜ୍ଞା, ସିଲେଇ ଛାଡ଼ିଗଲାଣି ତ ଭୁଲି ଭାଲି ଗଲାଣି, ଏମିତି କି ବିଶ୍ୱାସ କରିବେ ନା ଆଜ୍ଞା, ସେ ଯେ ପେଡାଲ୍ଟା ନାହିଁ ମାରନ୍ତି ସିଲେଇ, ଏମିତି ଏମିତି ମାରିବାକୁ ବି ଭୁଲିଗଲି। ପେଡାଲ୍ ମାରୁନାହାନ୍ତି, ପୁଣି ସିଲେଇ କେମିତି ହେଉଛି, ମୁଁ ବି ଆଶ୍ଚର୍ଯ୍ୟ। କ'ଣ କରିବା ଆଜ୍ଞା, ଏଇଟା ଅଭ୍ୟାସ ଛାଡ଼ିଗଲାଣି ଆଉ। ଅଭ୍ୟାସ ଛାଡ଼ିଗଲାଣି? ତମର ଯଦି ଇଚ୍ଛା ନାହିଁ ସିଲେଇ କରିବାକୁ, କପଡ଼ା କାହିଁ ନେଉଛ? ତାପରେ ଆଡ଼ଭାନ୍ସ କ'ଣ ପାଇଁ ନେଉଛ ମୋତେ କହିଲ? କଥା କ'ଣ କିଛି ବୁଝିଲେ ସାର୍? ଆଡ଼ଭାନ୍ସଟା ରଖିଦେଲେ ମନ ଭିତରେ ଗୋଟେ ସ୍ୱତ ଜାଗ୍ରତ ହେଇଯାଉଛି, ଇଚ୍ଛା ଶକ୍ତି ଗୋଟେ ଶକ୍ତି ବଢ଼ିଯାଉଛି। ଆଚ୍ଛା, ଟଙ୍କା ଆସିଲାଣି, କରିଦେବା ଆଉ। ହଁ, କରିଦେବା କ'ଣ ତା ମାନେ, ହଁ ଦେହ କାଲି କରିଦେବା, ବଢିଆ। ଆଉ ଦୋକାନ ଭିତରେ ସେ କପଡ଼ା ଗୁଡ଼ା ଏମିତି ପକେଇ ରଖୁଥିବେ, ଆଉ ସେ କପଡ଼ା ଗୁଡ଼ାକ ମୂଷା କାଟି ଦେଉଥିବେ, ନହେଲେ ଏ ଆଡ୍ରେସ୍ ଆପଣ ତାକୁ ଧରୁଥିବେ, ତା ଆଡ୍ରେସ୍ ଆପଣ ତାକୁ ଧରୁଥିବେ। ଦେଖନ୍ତୁ, ମୋ ଯବାନ ଥାଉ ଥାଉ, ଆପଣଙ୍କର ଯବାନ ଟାଇମ୍ ଆମେ ଖୁବ୍ ଦେଖିଲୁଣି, ଆପଣ ବା ଏ ବୟସରେ ଠକୁଛନ୍ତି, ଆଉ ଯବାନ ଟାଇମ୍ରେ କ'ଣ କରୁଥିବେ ସେ କଥା ସମସ୍ତଙ୍କୁ ଜଣା। ସାର୍, ଇଏ ଏମିତି ଗାଲୁଆ ମାରିବେ, ତାଙ୍କୁ ଟିକେ ପଚାରନ୍ତୁ ମୋ ଡ୍ରେସ୍ଟା ଦେବେ ନା ଦେବେନି। ସାର୍ ଦେଖନ୍ତୁ, ମୋ ଯବାନ ଟାଇମ୍। ଥାଉ ଅସୁରେଶ୍ୱର ବାବୁ, ଆପଣ ଯବାନ ଟାଇମ୍ ବହୁତ ଆମେ ଦେଖିଲୁଣି, ଥାଉ ଆଉ କିଛି କୁହନ୍ତୁନି, ଆପଣ ଖାଲି ଏତିକି କୁହନ୍ତୁ ତାଙ୍କ ଡ୍ରେସ୍ଟା କେବେ ଦେବେ। ହଁ ସାର୍, ମୋ ସେ ଡ୍ରେସ୍ କ'ଣ ହବ? ଆଉ ନା, ମୋ ଡ୍ରେସ୍ କ'ଣ ହବ କହୁନାହାନ୍ତି, ତାଙ୍କୁ ଟିକେ କୁହନ୍ତୁ ମୋତେ ପଇସା ଦେଇଦେବେ, ମୁଁ ଯାଇ ବାହାରେ ସୋରୁମ୍ରେ କିଣିଦେବି। ଦେଖିଲେ ଦେଖିଲେ ତ ଆଜ୍ଞା, କ'ଣ ଇଏ ତ କହୁଛି ମୁଁ ଡ୍ରେସ୍ କିଣିକି ପିନ୍ଧିବି। ହଁ, ତାହେଲେ ଆମ ଦୋକାନ ଆଉ ଦରକାର ନାହିଁ। ଗାନ୍ଧିଜୀ କ'ଣ କହିଥିଲେ? କ'ଣ କହିଥିଲେ? କହିଥିଲେ କାଟି ଖାଅ କୁଟି ପିନ୍ଧ, କହିଥିଲେ ନା ନାଇଁ, ଏମାନେ କୁଆଡ଼େ ଦେଶର ନାଗରିକ। ଶୁଣନ୍ତୁ ଆଜ୍ଞା, ଗାନ୍ଧିଜୀ ଏକଥା କହିନଥିଲେ, ଗାନ୍ଧିଜୀ କହିଥିଲେ କାଟିକି ପିନ୍ଧ କୁଟିକି ଖାଅ, ଆପଣ ଭୁଲ ଭାଲ କଥା କହୁଛନ୍ତି। ଆମ ଜମାନାରେ ଆମେ ସେଗୁଡା ମାନୁଥିଲୁ, ଆପଣଙ୍କ ଯବାନ ଟାଇମ୍ରେ। ଛାଉ ସେ ବାଜ୍ୟ କଥା ବନ୍ଦ କରନ୍ତୁ, ବହୁତ ବହୁତ ଆପଣ ବୋର୍ କଲେଣି, ଲୋକମାନେ ବି ଟେନସନ୍ ହେଇଯିବେଣି ଯେ ଆପଣଙ୍କ ଯବାନ ଟାଇମ୍ଟାକୁ ମାନେ କାହିଁକି ଆପଣ ଯବାନ ଯବାନ କହୁଛନ୍ତି। ଏବେ ଯେଉଁ ଅବସ୍ଥାରେ ଅଛନ୍ତି ସେ ବିଷୟରେ କଥା କୁହନ୍ତୁ। ଆପଣ ବସିଲେ ସେଠି, ସେଠି ବସନ୍ତୁ, ଆପଣ ବି ବସନ୍ତୁ,
ମୁଁ ଆପଣ ଦୁଇ ଜଣ ଗୋଟିଏ କଥା କହିବି, ଯଦି ଆପଣଙ୍କର ପ୍ରଫେସନ୍ ଛାଡ଼ି ସାରିଲେଣି, ଆପଣଙ୍କର ଆଉ ପାଦ ଚାଲୁନାହିଁ ପେଟାଲରେ, ତାହେଲେ ଆପଣ ଲୋକଙ୍କୁ ଠକିକି କାହିଁକି ତାଙ୍କ ଡ୍ରେସ୍ ରଖୁଛନ୍ତି, ଆଡ଼ଭାନ୍ସ ନେଉଛନ୍ତି? ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ତାଙ୍କର ଯେଉଁ କପଡ଼ା ରଖିଥିଲେ ସିଲେଇ କରିବା ପାଇଁ, ତାର ମୂଲ୍ୟ ଆପଣ ତାଙ୍କୁ ଦେଇଦିଅନ୍ତୁ, ଯାହାଦ୍ୱାରା ସେ ଯାଇ ତାଙ୍କର ସେ ପଇସାରେ କ'ଣ କରିବେ କି ଡ୍ରେସ୍ କିଣିବେ ସେ କଥା ସିଏ ବୁଝିବେ, ହେଲା? ନହେଲେ ଏଇ ଯେଉଁ ୟଙ୍ଗ ପିଲା ଆଜିକାଲି ଯେଉଁ ୟଙ୍ଗ ମାସ୍ ବୁଲୁଛନ୍ତି, ଆଜ୍ଞା, ଆପଣଙ୍କୁ କେତେବେଳେ ଆକ୍ରମଣ କରିଦେଇପାରନ୍ତି, ସେତେବେଳେ ଆପଣ ଏଇ ବୁଢ଼ା ବୟସରେ ଆପଣଙ୍କର ଯବାନୀ ନିଜେ ଦେଖିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦରଜୀ ମାଷ୍ଟରଙ୍କ କଥା ଆପଣ ଦେଖିଲେ, ଏଇଭଳି ଘଟଣା ସମାଜରେ ବିଭିନ୍ନ ଜାଗାରେ ଆଜିକାଲି ମଧ୍ୟ ଘଟୁଛି, ସେଥିରୁ ନିଶ୍ଚିନ୍ତ ଭାବରେ ନିଜକୁ ଦୂରେଇ ରଖିବେ। ନହେଲେ ଆପଣ ଏଇଭଳି ଅସୁବିଧା, ଯେମିତି ରାମଚନ୍ଦ୍ର ବାବୁ ଅସୁବିଧାରେ ପଡ଼ିଛନ୍ତି, ଆପଣ ମଧ୍ୟ ସେଇଭଳି ଅସୁବିଧାରେ ପଡ଼ିଥିବେ, ବର ହେଇକି ଠିଆ ହେଇଥିବେ କିନ୍ତୁ ଡ୍ରେସ୍ ଆପଣଙ୍କ ପାଖରେ ନଥିବ।